ବାରିପଦା କଲେଜର ଷ୍ଟାଇପେଣ୍ଡ କରାଇଦେବା ପାଇଁ ଆଦିବାସୀ ହରିଜନ ଛାତ୍ରଛାତ୍ରୀମାନଙ୍କୁ କଲେଜ କର୍ତ୍ତୃପକ୍ଷ 50 ଟଙ୍କା ଲେଖାଏଁ ମାଗୁଥିବାର ଅଭିଯୋଗ ହୋଇଛି। ସୂଚନା ମତେ ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତେଣୁ ସରକାରଙ୍କ ନିୟମ ଅନୁସାରେ ଏଠାକାର ଆଦିବାସୀ ହରିଜନ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ପ୍ରତିବର୍ଷ ଛାତ୍ରବୃତ୍ତି ପ୍ରଦାନ କରାଯାଇଥାଏ, ଯାହାକି ପ୍ରତି ବର୍ଷ ଆରମ୍ଭରେ ଆଦିବାସୀ ବର୍ଗର ପିଲାମାନଙ୍କର ଏକ ଫର୍ମ ଭର୍ତ୍ତି କରାଯାଇ କଲେଜ ଅଫିସରେ ଅନଲାଇନ୍ ନାମ ରେଜିଷ୍ଟ୍ରେସନ ପାଇଁ ଆବେଦନ କରିବାକୁ ପଡ଼ିଥାଏ। ତେବେ ନିରୀହ ପିଲାମାନଙ୍କୁ ଶୋଷଣ କରାଯାଉଥିବାର ଅଭିଯୋଗ ଆଣିଛନ୍ତି ଭଞ୍ଜପୁରଠାରେ ଥିବା ବାରିପଦା କଲେଜର କିଛି ଛାତ୍ରଛାତ୍ରୀ। ଏମାନଙ୍କଠାରୁ ଜଣକ ପିଛା 50 ଟଙ୍କା ଲେଖାଏଁ ଆଦାୟ କରାଯାଇଥିବାର ଅଭିଯୋଗ ଆସିଛି। ତେବେ କଲେଜ କର୍ତ୍ତୃପକ୍ଷ ସବୁ ଜାଣିଶୁଣି ମଧ୍ୟ ନୀରବ ଦ୍ରଷ୍ଟା ପାଲଟିଥିବା ଜଣାପଡ଼ିଛି। ଏମିତିକି କଲେଜ କର୍ତ୍ତୃପକ୍ଷ ଏ ବିଷୟରେ ଅବଗତ ନଥିବା ଦର୍ଶାଇଛନ୍ତି, ତେଣୁ ପ୍ରକୃତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ଦେଇଛନ୍ତି ବାରିପଦା କଲେଜର ପ୍ରିନ୍ସିପାଲ। ଛୁଆ ଗତ ବର୍ଷ 2 ବର୍ଷ ହେଲା 50 ଟଙ୍କା ଷ୍ଟାଇପେଣ୍ଡ ଫର୍ମ ସବମିଟ୍ କଲାବେଳେ 50 ଟଙ୍କା ନା ଦେଇ ଆସିଛୁ। ଏ ବର୍ଷ କହିଲେ 50 ଟଙ୍କା ଦରକାର, ତେଣୁକୁ ମୁଁ 50 ଟଙ୍କା ପଇସା ନଥିଲା, ତେଣୁକୁ ମୁଁ ଏବେ ସବମିଟ୍ କରିନାହିଁ। ପଇସା ନଦେଲେ କହୁଛନ୍ତି ଯେ ସେ କାମ କରିବେନି, କାମ ହେବନି, ନା ଷ୍ଟାଇପେଣ୍ଡ ଦିଆଯିବନି କହୁନାହାନ୍ତି, କହୁଛନ୍ତି ସବମିଟ୍ ହେବନି। ଆମ ଅନଲାଇନ୍ କାମ କ'ଣ ଭୁଲ ହେଉଛି, କ'ଣ କ'ଣ ହେଉଛି ଠିକ୍ କରିବା ପାଇଁ 50 ଟଙ୍କା ଦରକାର। ନା ନା ସେମିତି କହିନି, ମୁଁ କହିଲି 50 ଟଙ୍କା ତ ନାହିଁ, ଆଉ ନଗଲେ କ'ଣ ହେବ, ନା କାମ ହେବନି ସେତିକି କହିଛନ୍ତି, ଆଉ ମୁଁ କିଛି କହିନି ଦେଇଛି 2 ବର୍ଷ ହେଲା। ସତ୍ୟ ସାର୍, ସେ ଆମର ସେ କାଉଣ୍ଟର୍ରେ ଯିଏ ଥିଲେ ଷ୍ଟାଇପେଣ୍ଡ ଫର୍ମ। ହଁ ସମ ପୂର୍ବରୁ ଏ ଅଭିଯୋଗ ଆପଣମାନେ ତ ଆଣିଲେ, ମୋ ସାମ୍ନାକୁ ଆସିଲା ସକାଳୁ ବି। ମୁଁ ଆଜି ଏ ସଂକ୍ରାନ୍ତରେ ସ୍ପଷ୍ଟ ଭାବରେ କହିଛି ଯେ କୌଣସି ବାବଦରେ ପିଲାଙ୍କ ପାଖରୁ କୌଣସି ପଇସା ସଂଗ୍ରହ ହେବ ନାହିଁ, ତେଣୁ ଏକଥା ମୋ ନଜରକୁ ଏବେ ଆସିଲା। ମୁଁ ତାର ସତ୍ୟତା ଅନୁସନ୍ଧାନ କରିବି, ଏବଂ ଯଦି ଏଥିରେ କିଛି ସତ୍ୟତା ଥାଏ, ଯିଏ ଏଥିରେ ସମ୍ପୃକ୍ତ ସେ ନିଶ୍ଚିତ ଦଣ୍ଡ ପାଇବ। ନାଇଁ ଗଲା ବର୍ଷ ନାଇଁ ଗଲା ବର୍ଷ ବି ମୋ ନଜରକୁ ଏଭଳିଆ ଟିକେ ଆସିଥିଲା, କିଛି ପିଲା ବି ଅଭିଯୋଗ କରିଥିଲେ, ସେ ସଂକ୍ରାନ୍ତରେ ଆଲୋଚନା କଲେଜରେ ହେଇଥିଲା, ସେ ସମୟରେ ମୁଁ କଲେଜ ଦାୟିତ୍ୱରେ ନଥିଲି। ତେଣୁ ଏଥର ଆମେ ପିଲାମାନଙ୍କୁ ସଚେତନ ତ କରିଛୁ, ଏଠି ଏଇଟା ଜଣାଶୁଣା ଯେ କୌଣସି ବିନା ରସିଦରେ କୌଣସି ପିଲା ପଇସା ଦେବେ ନାହିଁ, ଯଦି ବି ଦିଆଯାଏ ତାହେଲେ ସେ ଅଧ୍ୟକ୍ଷଙ୍କଠୁ ଆସିବେ ବା ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଅଭିଯୋଗ କରିବେ, ଏଇଟା ସାଧାରଣ କଥା। ତେବେ ୟାକୁ ଆଉ ଟିକିଏ ପିଲାମାନଙ୍କ ଗୋଚରକୁ ଆଣିବା ପାଇଁ ଆମେ ଭାବୁଛୁ, ଏ ଯେଉଁ ଆପଣମାନେ ବସିଲେ ଆଲୋଚନା ଆମେ କଲେ, ଏ ବି ଗୋଟେ ଭଲ କଥା ଯେ ଆମେ ପିଲାମାନଙ୍କୁ ନୋଟିସ୍ ଦେବା, ବୁଝେଇବା, ସଚେତନ କରିବା ଯେ ବିନା ରସିଦରେ ପିଲାମାନେ କାହାକୁ ଗୋଟାଏ ପଇସା ବି ଦେବେ ନାହିଁ। ଏଇଟା ମୁଁ ନାଇଁ ନାଇଁ ପିଲାମାନେ ଆଗରୁ ଜାଣନ୍ତି ଯେ ବାରବାର ବାରମ୍ବାର ନାଇଁ ସେମିତି ତାଙ୍କୁ ବାରବାର ହେଉନି ଜମା। ଏଇ କଥାଟା ଆଜି ସକାଳୁ ନଜରକୁ ଆସିଲା ଯେ 2-4 ଜଣ ପିଲା କହିଲେ, ଏବଂ ତାଙ୍କୁ ଯେତେବେଳେ ଡାକିକି ଆମେ ପଚାରିଲେ ତା ଭିତରୁ ଜଣେ କହୁଛି ଯେ ମୁଁ ଦେଇଛି ବୋଲି, ସେଟାକୁ ମୁଁ ସତ୍ୟତା ବୁଝିବି ନିହାତି, କାରଣ ଏଇଟା ଏନକ୍ୱାରୀ ହେବା ଦରକାର କଲେଜ ତରଫରେ, ଖାଲି ଜଣେ କହିଦେଲେ ହେବନି, ତାକୁ ଆମେ ଦେଖିବା ତାର ପ୍ରମାଣ କ'ଣ ଅଛି ବା କିଏ ପ୍ରକୃତରେ ଏଥିରେ ଦୋଷୀ ତାକୁ ନିଶ୍ଚିତ ଭାବରେ ଦଣ୍ଡବିଧାନ କରିବା ଏବଂ ଫାଇଣ୍ଡ ଆଉଟ୍ କରିବା, ଏବଂ ଆମେ ସବୁବେଳେ ଦେଖିବା ଯେ କିପରି ଏ ପ୍ରକାରର ଅଭିଯୋଗ ପିଲାମାନଙ୍କ ତରଫରୁ ନ ଆସିବ, ଆଉ ତା ପାଇଁ ଆମେ ଯତ୍ନବାନ ହେବା। ମୟୂରଭଞ୍ଜ ଜିଲ୍ଲାରୁ ସନ୍ତୋଷ କୁମାର ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ।